ସୌମ୍ୟଙ୍କ ବିବାହ ଥିଲା ଏଗ୍ରିମେଣ୍ଟ ମ୍ୟାରେଜ୍, ଉଭୟ ବାହା ହୋଇଥିଲେ କିନ୍ତୁ ନଥିଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ପରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛର ସତ କ'ଣ ସେ ନେଇ ତନାଘନା ଚାଲିଥିବା ବେଳେ ସୌମ୍ୟରଞ୍ଜନଙ୍କ ମା ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଉଭୟ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ ସତ, କିନ୍ତୁ ସେମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା। ବର୍ଷେ ପର୍ଯ୍ୟନ୍ତ କୌଣସି ସମ୍ପର୍କ ରହିବ ନାହିଁ ବୋଲି ଏଗ୍ରିମେଣ୍ଟ ହୋଇଥିଲା। ଛଅ ମାସ ପୂର୍ବେ ଉଭୟଙ୍କ ବିବାହ ହୋଇଥିଲେ ମଧ୍ୟ ସମ୍ପର୍କ ଠିକ୍ ନଥିଲା। ଉଭୟଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ଲାଗି ରହୁଥିଲା ବୋଲି କହିଛନ୍ତି ସୌମ୍ୟଙ୍କ ମା। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଏପରି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ସୌମ୍ୟଙ୍କ ମା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ଡିଜିପିଙ୍କୁ ଭେଟିଥିଲେ ସୌମ୍ୟଙ୍କ ବାପା, ତ କ'ଣ ସେ ଦାବି ରଖିଲେ ଏବଂ କ'ଣ ତାଙ୍କୁ ଆଶ୍ୱାସନା ମିଳିଛି ଡିଜିପିଙ୍କ ପକ୍ଷରୁ? ଦେଖନ୍ତୁ ଛତିଶ, ଯେଉଁ ରହସ୍ୟଜନକ ଘଟଣା ବର୍ତ୍ତମାନ ଘଟିଛି ବା ମୃତ୍ୟୁ ଘଟଣା ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସେ ଘଟଣା ବର୍ତ୍ତମାନ ଧୀରେ ଧୀରେ ନୂଆ ନୂଆ ରୋଚକ ମୋଡ଼ ବର୍ତ୍ତମାନ ନେଉଛି। ଯେହେତୁ ତାଙ୍କ ମା' ଗୋଟିଏ ପଟେ ଅଭିଯୋଗ କରିଛନ୍ତି ଯେହେତୁ ତାଙ୍କର ଏଗ୍ରିମେଣ୍ଟ ହୋଇକି ବା ବିବାହଘର ତାଙ୍କର ହୋଇଥିଲା, କିନ୍ତୁ ଅନ୍ୟପଟେ ତାଙ୍କ ବାପା ଆଜି ଡିଜିପିଙ୍କୁ ଭେଟିଛନ୍ତି ଏବଂ ଅନେକ ଦାବି ସେ ତାଙ୍କ ଡିଜିପିଙ୍କ ସାମ୍ନାରେ ରଖିଛନ୍ତି। ଯେହେତୁ ସେ ପ୍ରଥମ କଥା କହିଲେ ଯେ ତାଙ୍କର ତଦନ୍ତ ଉପରେ ଭରସା ଅଛି, କିନ୍ତୁ ଯେଉଁ ଦିଗକୁ ସେ ବର୍ତ୍ତମାନ ଇସାରା କରିଛନ୍ତି ସେହି ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସେ ଦାବି କରୁଛନ୍ତି। ଯେହେତୁ ସେ ତାଙ୍କ ପୁଅକୁ ହରାଇଛନ୍ତି ଏବଂ ସେ ଯେଉଁ ଦାବି ବର୍ତ୍ତମାନ ରଖିଛନ୍ତି, ପ୍ରଥମ ଦାବି ହେଲା ତାଙ୍କର ଯେ ଡିଏଫ୍ଓ ଏବଂ ରୋଷେଇ ଏବଂ ସୌମ୍ୟଙ୍କ ପତ୍ନୀ ସେ ତିନି ଜଣଙ୍କର ଲାଇଫ୍ ଡିଟେକ୍ସନ ବର୍ତ୍ତମାନ କରାଯାଉ ଏବଂ ତା ସହିତ ସେମାନଙ୍କ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ କରାଯାଉ ଏବଂ ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସର ଭୁକ୍ତ କରାଯାଉ। ଆହୁରି ଗୋଟେ ସଂଗୀନ କଥା ସେ ସାମ୍ନାକୁ ସେ ଆଣିଛନ୍ତି, ସେ ଯେଉଁ ରାସ୍ତାରେ ଯେତେବେଳେ ସୌମ୍ୟଙ୍କର ଶରୀରକୁ ନେଇକି ଯେଉଁ ଆମ୍ବୁଲାନ୍ସଟି ଆସୁଥିଲା ସେ ଆମ୍ବୁଲାନ୍ସକୁ ଘଣ୍ଟାଏ ପାଇଁ ଯିଏ ବାଟରେ ଅଟକାଇଥିଲେ ଆଇଆଇସି ମମତା ରାଣୀ ପଣ୍ଡା, ତାଙ୍କୁ ତଦନ୍ତ ପରିସର ଭୁକ୍ତ କରାଯାଉ। କାହିଁକି ନା ଯେଉଁ ଆଇଆଇସି ମମତା ପଣ୍ଡା ଯିଏ ହେଉଛନ୍ତି, ସେ ହେଉଛନ୍ତି ଯେଉଁ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ସେ ସମ୍ପର୍କୀୟ ହେବେ ବା ସମ୍ପର୍କୀୟ ଭାଉଜ ହେବେ, ତ ସେ କାହିଁକି ଘଣ୍ଟାଏ ପାଇଁ ଆମ୍ବୁଲାନ୍ସଟି ଅଟକାଇଥିଲେ ଏବଂ ସେ ଆମ୍ବୁଲାନ୍ସଟି ଅଟକାଇବା ପରେ ସେ ଅନେକ ଯେଉଁ ପ୍ରମାଣ ରହିଥିଲା ସେ ପ୍ରମାଣକୁ ନଷ୍ଟ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ ବୋଲି ଯାହାକି ସୌମ୍ୟଙ୍କ ବାପା ସଙ୍ଗୀନ ଅଭିଯୋଗ କରିଛନ୍ତି ଏବଂ ସେ ଏ ସବୁ ଦିଗକୁ ବର୍ତ୍ତମାନ ସେ ଇସାରା କରିଛନ୍ତି, ସେ ସବୁ ଦିଗକୁ ନେଇକି ତଦନ୍ତ କରାଯାଉ ବୋଲି ସେ ଡିଜିପିଙ୍କ ପାଖରେ ଦାବି କରିଛନ୍ତି। ଏବଂ ଆହୁରି ଗୋଟିଏ ପ୍ରସଙ୍ଗ ସେ ଉଠାଇଛନ୍ତି ଯେ ଯେହେତୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ସାମ୍ନା କରାଯାଉ, ସେମାନଙ୍କୁ ତଦନ୍ତ ପରିସର ମୁକ୍ତ କରାଯାଇକି ଘଟଣାର ସତ୍ୟସତ୍ୟତା ସାମ୍ନାକୁ ଆସୁ। ଏବଂ ଅନ୍ୟପଟେ ଯେହେତୁ ଡିଜିପିଙ୍କୁ ଭେଟିବା ପରେ ଡିଜିପି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଡିଜିପି ଏହି ଘଟଣାର ପୂରାପୂରି ଭାବରେ ମନିଟରିଂ କରିବେ ଏବଂ ଏଥିରେ ଯାହା ଯାହା ତଦନ୍ତ ପାଇଁ ଆବଶ୍ୟକତା ଅଛି ସେ ସବୁ ପାଇଁ ସେ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଯାହାକି ସୌମ୍ୟଙ୍କ ବାପା ବର୍ତ୍ତମାନ କହିଛନ୍ତି। ଏବଂ ଏହା ପରବର୍ତ୍ତୀ ଅବସ୍ଥାରେ ସେମାନେ ଏବେ ପିସିସିପିଙ୍କ କାର୍ଯ୍ୟାଳୟକୁ ଯିବେ, ସେଠି ମଧ୍ୟ ତାଙ୍କର ଦାବିପତ୍ର ଦେବେ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯିବେ, ସେଠି ମଧ୍ୟ ତାଙ୍କର ଅଭିଯୋଗ ଜଣାଇବେ ଯେ ତାଙ୍କର ଯେଉଁ ବର୍ତ୍ତମାନ ଦାବି ରହିଛି ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଯେଉଁ ଯେଉଁମାନଙ୍କର ପାଖରେ ସେମାନେ ଇସାରା କରିଛନ୍ତି ଯେହେତୁ ତାଙ୍କ ପୁଅକୁ ସେ ହରାଇଛନ୍ତି ଏବଂ ସେମାନଙ୍କ ସମ୍ପୃକ୍ତି ଏଥିରେ ଥାଇପାରେ ବୋଲି ସେ ଯାହାକି ଅଭିଯୋଗ ବର୍ତ୍ତମାନ କରିଛନ୍ତି, ସେ ସମସ୍ତଙ୍କୁ ତଦନ୍ତ ପରିସର ମୁକ୍ତ କରାଯାଉ ଏବଂ ସଠିକ୍ ପ୍ରମାଣ ଯାହା ଯାହା ବର୍ତ୍ତମାନ ସୁଦ୍ଧା ଅଛି ତାକୁ ସାମ୍ନା କରାଯାଉ। କାହିଁକି ନା ସେ ଡାଏରୀ କଥା କହିଛନ୍ତି, ତା ସହିତ ତାଙ୍କର ପ୍ରମାଣ ନଷ୍ଟ ମଧ୍ୟ କରାଯାଇଥିବାର ସେ ସନ୍ଦେହ ବର୍ତ୍ତମାନ କରିଛନ୍ତି ଏବଂ ସେ ଡିଏଫ୍ଓ ତାଙ୍କ ବୋହୁ ଏବଂ ରୋଷେୟା ଏବଂ ଯେଉଁ ଆଇଆଇସି ମମତା ପଣ୍ଡା ଏହି ଚାରିଜଣଙ୍କ ଉପରେ ବର୍ତ୍ତମାନ ତାଙ୍କର ପୂରାପୂରି ଭାବରେ ନଜର ରହିଛି, ଏହି ଚାରିଜଣଙ୍କର ଘଟଣା ସହିତ ପୁରା ସମ୍ପୃକ୍ତି ଅଛି ଏବଂ ସେମାନେ ସମସ୍ତଙ୍କର ତଦନ୍ତ ପରିସର ମୁକ୍ତ କରାଯାଇକି ସେମାନଙ୍କର ଲାଇଫ୍ ଡିଟେକ୍ସନ କରାଯାଉ ଏବଂ ଯାହାକି ବର୍ତ୍ତମାନ ସଙ୍ଗୀନ ଯେଉଁ ଅଭିଯୋଗ ବର୍ତ୍ତମାନ ରହିଛି ଏହାକୁ କେତେ ଗୁରୁତ୍ୱର ସହ ନେଉଛନ୍ତି ବର୍ତ୍ତମାନ ଓଡ଼ିଶା ପୋଲିସ ନେଉଛି ଏବଂ ତଦନ୍ତକାରୀ ଅଧିକାରୀ ମାନେ ନେଉଛନ୍ତି ତାହା ବର୍ତ୍ତମାନ ସମୟ ଆଖି ପରୁଛି। ଶକ୍ତିଶାଳୀ ଧନ୍ୟବାଦ ଇମ୍ରାନ ସୂଚନା ପାଇଁ। ଇମ୍ରାନ ଖାନ ଆମ ପ୍ରତିନିଧି ଜମଳେବର ସୂଚନା ଦେଉଥିଲେ କି ସୌମ୍ୟଙ୍କ ବାପା ଦାବି କରିଛନ୍ତି ଯେ ତଦନ୍ତ ଯଥାଶୀଘ୍ର କରାଯାଉ ଏବଂ ଆଇଆଇସି ଯିଏକି ବିବାଦ ଘେରକୁ ଆସିଛନ୍ତି, ସୌମ୍ୟଙ୍କ ଆମ୍ବୁଲାନ୍ସକୁ ଅଟକାଇଥିଲେ, ସେ ତାଙ୍କ ପତ୍ନୀଙ୍କର ଭାଉଜ ହେବେ ଏବଂ ଜାଣିଶୁଣି ପ୍ରମାଣ ନଷ୍ଟ କରିବା ପାଇଁ ଏସବୁ କରାଯାଇଥିଲା କି, ତେଣୁ ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ଏ କଥା ଦାବି କରିଛନ୍ତି ସୌମ୍ୟଙ୍କ ବାପା ଡିଜିପିଙ୍କୁ ଆଜି ଭେଟିଥିଲେ।